ବୟସ ଅପରାହ୍ନରେ ସଂଘର୍ଷମୟ ଜୀବନ। ସ୍ୱାମୀ ଥିଲାବେଳେ ଆରମ୍ଭ କରିଥିଲେ ବ୍ୟବସାୟ। ସ୍ୱାମୀଙ୍କ ଦେହାନ୍ତ ପରେ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ସ୍ୱାମୀ ଚାଲିଯିବା ପରେ ବ୍ୟବସାୟ ଓ ପରିବାରର ମଙ୍ଗ ଧରି ପରିବାର ପ୍ରତିପୋଷଣ କରୁଛନ୍ତି ଏହି ବୃଦ୍ଧା ମହିଳା ଜଣକ। ବର୍ଷର ଅପରାହ୍ନରେ ବି ଥକିଯାଇ ନିଏ ହାତ। ଆଜି ବି ସ୍ନେହରେ ପରସି ଦେଉଛି ବାରମଚା। ଏ ହେଉଛନ୍ତି ଶକ୍ତି ବେହେରା ବା ସମସ୍ତଙ୍କ ଅତିପ୍ରିୟ ଶକ୍ତି ମାଉସୀ, ଯିଏ ତାଙ୍କ ବାରମୁଚା ଖାଇଛି। ସେ ଜାଣିଛି ଶକ୍ତି ମାଉସୀଙ୍କ କଥା। ପରିବାର ମୁହଁରେ ଆହାର ଦେବାକୁ ଦୀର୍ଘ 25 ବର୍ଷ ମାତ୍ର 5 ଟଙ୍କାରେ ଆରମ୍ଭ କରିଥିଲେ ବାରମୁଚା ବ୍ୟବସାୟ। ବାଲିରେ ଭଜା ହୋଇଥିବା ଚୂଡ଼ା ଭଜା ସାଙ୍ଗକୁ ସିଝା ମଟର ଆଉ ତା ସାଙ୍ଗକୁ କଟା ହୋଇଥିବା ସରୁ ସରୁ ଅଦା ସାଙ୍ଗକୁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଶକ୍ତି ମାଉସୀଙ୍କ ହାତ ତିଆରି ମସଲା। ଆଜିର ଚଢ଼ା ଦରଦାମ ଦୁନିଆରେ ମାଉସୀର ସ୍ୱଳ୍ପ ଦରରେ ପ୍ରସ୍ତୁତ ଚୂଡ଼ା ଭଜା ଖାଇ ଲୋକ ଖୁସି ବ୍ୟକ୍ତ କରୁଥିବା ବେଳେ ଏହି ବ୍ୟବସାୟରୁ 2 ପଇସା ଭଲ ଲାଭ କରୁଥିବା ଅର୍ଥରେ ମେଣ୍ଟୁଛି ପୁଅ ବୋହୁ ଓ ନାତିକୁ ନେଇ 4 ପ୍ରାଣୀ ବିଶିଷ୍ଟ ପରିବାରର ଗୁଜୁରାଣ। ବିଭିନ୍ନ ସମୟରେ ଆମକୁ ଟାଇମ୍ ପାସ୍ କରିବାକୁ ଇଚ୍ଛା ହୋଇଥାଏ ଏବଂ ତା ପାଇଁ ଚଟପଟା ଖାଇବାକୁ ମଧ୍ୟ ଇଚ୍ଛା ହୋଇଥାଏ। କେହି କେହି ମୁଢ଼ି ଖାଇଥାନ୍ତି, କେହି କେହି ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ତେବେ ଦୀର୍ଘ 25 ବର୍ଷ ହେବ ଜଣେ ମାଉସୀ ଯେଉଁ ପୁରୀର କଚେରୀ ରହିଛି ଏହି କଚେରୀ ଭିତରେ ବ୍ୟବସାୟ କରୁଛନ୍ତି ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ମାଉସୀଙ୍କ ପାଖକୁ ଆସନ୍ତି ମୁଢ଼ି ଖାଇବା ପାଇଁ ବା ଚୂଡ଼ା ଭଜା ଖାଇବା ପାଇଁ। ମୁଁ ଏ ଦୃଶ୍ୟ ଦେଖିବି, ଆପଣ ଦେଖୁଥିବେ ଏଇ ଯେଉଁ ମହିଳା ବୃଦ୍ଧା ଜଣକ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଶକ୍ତି ବେହେରା ବା ଶକ୍ତି ମାଉସୀ ବୋଲି ଆମେ ଆମକୁ ଡାକୁ। ଦୀର୍ଘ 25 ବର୍ଷ ହେବ ସେ ଏଠି ଚୁଡ଼ା, ମୁଢ଼ି ଏବଂ ମଟର, ଧନିଆ ପତ୍ର ଏବଂ ତା ସହିତ ଅଦାକୁ କାଟି ଗୋଟେ ସ୍ପେଶାଲ ବାରମଜା ପ୍ରସ୍ତୁତ କରନ୍ତି ଏବଂ ସବୁ କୋର୍ଟ କଚେରୀକୁ ଆସୁଥିବା ବ୍ୟକ୍ତିମାନଙ୍କୁ ସେ ଖାଇବାକୁ ଦେଇଥାନ୍ତି ଏବଂ ଏଇଥିରେ ସେ ତାଙ୍କର ଗୁଜୁରାଣ ମଧ୍ୟ ମେଣ୍ଟାନ୍ତି। ପ୍ରଥମେ ଯେତେବେଳେ ମଉସା ଜୀବିତ ଥିଲେ ତ ମାଉସୀଙ୍କର ହାତ ବଢ଼ାଉଥିଲେ, ମାଉସୀ ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ମଉସାଙ୍କ ଦେହାନ୍ତକୁ ଆଜିକି 5 ବର୍ଷ ପୁରିଗଲାଣି, କିନ୍ତୁ ଏଯାବତ୍ ସେ ବୃତ୍ତିକୁ ମାଉସୀ ରଖିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମାଉସୀ ନାଁ ତ ଆମେ ଜାଣିସାରିଛୁ, ତଥାପି ଆମ ଦର୍ଶକ ଜାଣିବାକୁ ଚାହିଁବେ କ'ଣ ନାଁ ଆପଣଙ୍କର? ସଖୀ ବେହେରା। ଏଇ ଯେଉଁ ବ୍ୟବସାୟ କେବେଠୁ କଲେ? 25 ବର୍ଷ ହେଲାଣି। ଯେତେବେଳେ ମଉସା ଥିଲେ ସେତେବେଳେ 5 ଟଙ୍କା ପୁଡ଼ିଆ ଦେଉଥିଲି, ସିଏ ଅଦା ଲଙ୍କା କାଟୁଥିଲେ, ମୁଁ ପୁଡ଼ିଆ ସଜାଡ଼ୁଥିଲି, ସବୁ ଲୋକମାନଙ୍କୁ ଦେଉଥିଲି। ମଉସା ମରିବା 5 ବର୍ଷ ହେଇଗଲା। ମୁଁ ଏଇନେକେ ମୁଁ ଏକୁଟିଆ କରୁଛି, ଅଦା ଲଙ୍କା କାଟୁଛି, ସବୁ ଦାନିଆ କରୁଛି। ତା'ପରେ ଗୋଟିଏ ପୁଅ ଯେ ନିପାରିବାର ସିଏ ରିକ୍ସାଟେ ଚଲାଉଛି ଆଉ ଆମେ ଚଳୁଛୁ। ମୋ ପୁଅ ଇଏ ଦୁନିଆରେ ହାଲେ ଚାଲେ କିଛି ଜାଣିନି, ବହୁତ ନର୍ମାଲ ଅଛି, ସେଇଥିରେ ତା କୁଟୁମ୍ବ ଚଳଉଛି, ମୁଁ ଚଳଉଛି, ଏମିତି କିଛି ତାର ପୁଅଟେ 19 ବର୍ଷର ପଢ଼େଇବାକୁ ଗୋଟେ ଟଙ୍କା ପାଉନି, ସେଥିରେ ମୁଁ ମିଶେଇକିରି ନାତିକି ପାଠ ପଢ଼ଉଛି। ସେତେବେଳେ କେତେ ଟଙ୍କା ବିକୁଥିଲେ ଏବଂ ଏବେ କେତେ? ସେତେବେଳେ ବିକା ହେଉଥିଲା 500-600, ଏଇନେ 1000-1200 ବିକା ହେଉଛି, ଦିନକୁ 1000-1200। ପୁଡ଼ିଆ କେତେ ଟଙ୍କା ବିକୁଛନ୍ତି ଆପଣ? 10 ଟଙ୍କା ଆଜ୍ଞା। ଯେଉଁ 10 ଟଙ୍କାକୁ ମୁଁ ଏଠି ଯେଉଁ ପୁଡ଼ିଆ ଦେଉଛି ଆପଣମାନଙ୍କୁ, ଆଉ ସମୁଦ୍ରକୂଳି 20 ଟଙ୍କା ନା, ମୁଁ ଭାବୁଛି ଗରାଗମାନେ ଖାଇକିରି ଶାନ୍ତି ହୁଅନ୍ତୁ, ମୁଁ କାହିଁକି ତଣ୍ଟି ଚିପିକିରି କାହାଠୁ ଗୋଟେ ଟଙ୍କା ନେବି? ମୁଁ ଯେଉଁ ପୁଡ଼ିଆ ବିକୁଛି 15 ଟଙ୍କା ଲେଖା ହୁଅନ୍ତା, ହେଲେ ମୁଁ ସେ ଅନ୍ୟାୟକୁ ଯିବିନି। ଭଗବାନ ତାଙ୍କ କଣ୍ଠରେ ଯଦି ବସିବେ ତାହେଲେ ମୋ ଦୁଃଖ ସେ ବୁଝିବେ, ଆଉ ମୁଁ ସେ 10 ଟଙ୍କାକୁ ସମସ୍ତଙ୍କୁ 10 ଟଙ୍କା ଗୋଟିଏ ରେଟ୍ କରିଛି, ସେଇ ଗୋଟିଏ ରେଟ୍ କରିଛି 10 ଟଙ୍କା। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମାଉସୀର ଦୁଃଖ କାହାଣୀ ଆପଣ ଶୁଣିଲେ ଏବଂ ମାଉସୀ ଆପଣ ଯଦି ପୁରୀ ଆସୁଛନ୍ତି, ପୁରୀ ସମୁଦ୍ରକୂଳରେ ଯାଆନ୍ତୁ, କଟକ, ଭୁବନେଶ୍ୱର, ଆପଣ ଯେଉଁଠି ବୁଲନ୍ତୁ, ଆପଣଙ୍କୁ ଗୋଟିଏ ପୁଡ଼ିଆ 20 ଟଙ୍କାରୁ ଉପରକୁ ମିଳିବ, କିନ୍ତୁ ମାଉସୀ ଏଠି ମାତ୍ର 10 ଟଙ୍କାରେ ଏହାକୁ ଗ୍ରାହକକୁ ଦେଉଛନ୍ତି ଏବଂ ଗ୍ରାହକମାନେ ଏହାକୁ ଖାଇକିରି ଯେଉଁ 2 ପଇସା ଦିଅନ୍ତି ସେଇଥିରେ ମାଉସୀ ତା'ର ଗୁଜୁରାଣ ମେଣ୍ଟଉଛି।
ଏବଂ ଦେଖନ୍ତୁ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ପଚାରିବା କେବେଠାରୁ ଆପଣ ଏହାକୁ ଖାଉଛନ୍ତି? ଆଜ୍ଞା, ଜୟ ଜଗନ୍ନାଥ। ହଁ, ହେଇଗଲାଣି ପାଖାପାଖି 10-12 ବର୍ଷ ଖଣ୍ଡେ। ଆଉ ସେଟା ଆପଣ ଅନ୍ୟ ଆଡ଼େ ରେଟ୍ ଅଧିକା ଥାଏ? ଆଜ୍ଞା, ଶୁଣନ୍ତୁ, ଇଏ ଯେତିକି ପରିମାଣରେ ଦେଉଛନ୍ତି ମାଉସୀ ଜଣକ, ଯେତିକି ପରିମାଣରେ ଦେଉଛନ୍ତି ତା'ର କଷ୍ଟ ମିନିମମ୍ 20 ରୁପିସ୍ରୁ କମ୍ ହେବା କଥା ନୁହେଁ। କିନ୍ତୁ ଯେହେତୁ ସେ ମାନେ କ'ଣ ତାଙ୍କ ମନ ଭିତରେ ଅଛି, ଏ ସମସ୍ତ ଭାଇମାନଙ୍କୁ ସିଏ ଦେଉଛନ୍ତି ତାଙ୍କ ହାତରେ, ତେଣୁ ଆମେ ଆସିଲା ମାନେ ଏଠୁ ନ ଖାଇଲା ପର୍ଯ୍ୟନ୍ତ ଆମେ ଯେତେ ଖାଇଥାଉ, କିନ୍ତୁ ମାଉସୀର ଚୁଡ଼ା ଭଜା ଟିକେ ଯେମିତି ହେଲେ ଖାଇବୁ। ଟେଷ୍ଟ ମାଉସୀ ଚୁଡ଼ା ଭଜା ପୁରା ନିଆରା ଟେଷ୍ଟ। ଆଜ୍ଞା, ନିଆରା ଟେଷ୍ଟ, ଆପଣ ବି ଟେଷ୍ଟ କରି ଦେଖିପାରନ୍ତି। ମାନେ ଆମେ ବି କଟକ ଭୁବନେଶ୍ୱର ବହୁତ କିଛି ମାନେ ଏହାକୁ ବାରମଜା ଟାଇପ୍ର ବି କହିବା କିଛି ଅତ୍ୟୁକ୍ତି ହେବନି, କିନ୍ତୁ ୟା ଟେଷ୍ଟ ଗୋଟେ ନିଆରା। ଆଜ୍ଞା, ସ୍ପେଶାଲ ଯେଉଁ ଅଦା ପକାଇ ଦେଉଛି କୁହନ୍ତୁନି। ଆଜ୍ଞା, ଅଦା ଆଉ ସିଏ ପିଆଜ ଫିଆଜ ବି କିଛି ପକାଉନାହାନ୍ତି, ଅଦା ଆଉ ଲଙ୍କା ଗୁଣ ଆଉ ତାଙ୍କର ଯେଉଁ ହାତର ଯେଉଁ ଗୋଟେ ଗୁଣ୍ଡ ବନାଉଛନ୍ତି ଜିରା ଫିରା ମିଶେଇକିରି, ସେଇଟା ଅତ୍ୟନ୍ତ ନିଆରା। ହଁ, ତା ତ ଏଇଆ ଭିଡ଼ିକି ନେଇକି ଆସୁଛି ଆମମାନଙ୍କୁ, ତେଣୁ ଏଇଟା ବଡ଼ ଇଏ କଥା। ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଜଣେ ଭାଇ ଗଲେ ଏବଂ ଆଉ 3 ଜଣ ଭାଇ ଅଛନ୍ତି, ସେଇ ମାଉସୀ ହାତ ତିଆରି ଚୁଡ଼ା ଭଜା ଖାଉଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ବହୁତ ଭଲ ଚୁଡ଼ା ଭଜା ମାଉସୀଙ୍କର, ଦୀର୍ଘ 4 ବର୍ଷ ହେଲାଣି ଆମେ ଯେତେବେଳେ ଆସୁ କଚେରି ମଧ୍ୟ ମାଉସୀଙ୍କ ଚୁଡ଼ା ଭଜା ନ ଖାଇଲେ ଆମକୁ ଭଲ ଲାଗେନି, କାରଣ ମାଉସୀଙ୍କର ଯେତେ ହାତର ଯେଉଁ ସ୍ୱାଦ କେଉଁଠି ମିଳିବନି। ଯିଏ ଯେତେ ପକାଇକିରି ମଧ୍ୟ ଅନ୍ୟ ଚୁଡ଼ା ଭଜା ବିକୁଛନ୍ତି ତାଙ୍କର କ୍ୱାଲିଟି ଯେତିକି ଭଲ ଲାଗେନି, ମାଉସୀଙ୍କ କ୍ୱାଲିଟିଟା ବହୁତ ଭଲ, କାରଣ ପେଟ ଖରାପ ହେବାର ନାହିଁ, ପୁରା ନିଶ୍ଚୁଳ ଭାବରେ ଦେଇଛନ୍ତି ସେ ଚୁଡ଼ା ଭଜାଟା, ଭଲ ସ୍ୱାଦିଷ୍ଟ ଚୁଡ଼ା ଭଜା। ସେଥିପାଇଁ ମାଉସୀଙ୍କର ଆମେ ପ୍ରିୟ ଚୁଡ଼ା ଭଜା ଖାଇଥିଲୁ ଯେତେବେଳେ ଆସୁଛୁ ଗୋଟେ ନେଉଛୁ। ଗ୍ରାହକଙ୍କୁ ବାହାର ଯେଉଁ ବ୍ୟବସାୟୀମାନେ ଅଛନ୍ତି 20 ଟଙ୍କା 30 ଟଙ୍କା ବିକୁଛନ୍ତି, କିନ୍ତୁ ମାଉସୀ ପେଟ ଚିହ୍ନିକିରି ମନ ଚିହ୍ନିକିରି 10 ଟଙ୍କାରେ ଦେଉଛି। 10 ଟଙ୍କାରେ ମାଉସୀ ଏଇ ଯେଉଁ ଚୁଡ଼ା ଭଜା ଦେଖନ୍ତୁ, ଏ ଚୁଡ଼ା ଭଜାର ଦାମ ଯେତେବେଳେ ମାର୍କେଟରେ 20 ଟଙ୍କା ହେବ, କିନ୍ତୁ ମାଉସୀ ସେଇଟା 10 ଟଙ୍କାରେ ଦେଉଛନ୍ତି, ଆଉ ସେ 10 ଟଙ୍କାର ଯାହା ସ୍ୱାଦ ଅଛି କେଉଁଠି 20-30 ଟଙ୍କାରେ ଖାଇଲେ ମଧ୍ୟ ସ୍ୱାଦ ମିଳିବନି। ଆପଣ ଶୁଣୁଥିଲେ ଯେ ମାଉସୀ ଏ ବୟସରେ ବୃଦ୍ଧି ବୁଢ଼ୀ ବୟସରେ ମାତ୍ର 10 ଟଙ୍କାରେ ଗ୍ରାହକଙ୍କୁ ନିଜର ମନର ଜିନିଷ ଅଧିକା ଦର ନେଉନାହିଁ, ଏବଂ ପ୍ରତ୍ୟେକଟି ଗ୍ରାହକଙ୍କୁ ନିଜ ପୁଅ ଭଳି ଦେଖିବା ସହିତ ନିଜ ଗୁଜୁରାଣ ମଧ୍ୟ ଏହି ସାମୂହିକ ବ୍ୟବସାୟରେ ସେ ଅତିବାହିତ କରୁଛନ୍ତି। ତେବେ ଯଦି ମାଉସୀଙ୍କ ପାଇଁ କିଛି ସରକାରୀ ସହାୟତା କିମ୍ବା ତାଙ୍କର ଘରେ ବି ସେଭଳି ଚଳିବା ସକ୍ଷମ ନୁହେଁ, ଏ ବ୍ୟବସାୟରେ ନିଜ ନାତିକୁ ପାଠ ପଢ଼ାଇବା ସହିତ ନିଜର ଘରର ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି, ତେବେ ଯଦି ସରକାରଙ୍କର କିଛି ଶୁଭଦୃଷ୍ଟି ପଡ଼େ ବା କୌଣସି ସହୃଦୟ ବ୍ୟକ୍ତିଙ୍କର ଏହି ମାଉସୀ ରୋଗ ଉପରେ ଶୁଭଦୃଷ୍ଟି ପଡ଼େ, ତେବେ ନିଶ୍ଚିତ ମାଉସୀ ଉପକୃତ ହେବ, ଏବଂ ମାଉସୀ ଉପକୃତ ହେବା ସହ ଉପକୃତ ହେବେ ମାଉସୀର ପରିବାର। ପୂର୍ବରୁ କ୍ୟାମେରା ପର୍ସନ୍ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ ଖରିଦ ଲାଇଭ୍।